ଏଥର ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ପୁଣି ଧଳା ଜହର କାରବାର। ଭୁବନେଶ୍ୱରରୁ 185 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ପଳାଶୁଣୀର ମଦ ବ୍ୟବସାୟୀ ହାଡ଼ିଆ ଘରୁ ଏହି ବ୍ରାଉନ ସୁଗାର ଜବତ କରିଛି ଅବକାରୀ ଟିମ୍। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଆକ୍ଚୁଆଲି ଆଜି ସକାଳେ ଆମକୁ ଖବର ମିଳିଲା ଯେ ପଳାଶୁଣୀ ବସ୍ତିରେ ଜଣେ ବ୍ରାଉନ ସୁଗାର ବେପାର କରୁ ବିକ୍ରି କରୁଅଛି। ତ ଇମିଡ଼ିଏଟ୍ ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲୁ ଆମ ଟିମ୍ ସହିତ, ଭୁବନେଶ୍ୱର ଅବକାରୀ ଟିମ୍ ସହିତ। ପହଞ୍ଚିଲା ପରେ ସେଠି ଦେଖିଲୁ ପ୍ରମିଳା ପ୍ରଧାନ ନାମକ ଜଣେ ଲେଡ଼ିଜ୍, 52 ବର୍ଷୀୟ ଲେଡ଼ିଜ୍, ସିଏ ଏଇ ବ୍ରାଉନ ସୁଗାର ବିକ୍ରୟ କରୁଥିଲେ। ତେଣୁ ଆମକୁ ଦେଖି ହଠାତ୍ ସିଏ ଘରୁ ବାହାରିକି ବ୍ରାଉନ ସୁଗାର ସହିତ ଦୌଡ଼ିକି ପଳାଇ ଯାଉଥିଲା ବେଳେ ଆମେ ତାକୁ ଅଟକ ରଖିଲୁ। ଅଟକ ରଖିକି ପଚରାଉଚରା କଲାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ବ୍ରାଉନ ସୁଗାର ବିକ୍ରୟ କରନ୍ତି ଏବଂ ତାଙ୍କଠାରୁ 185 ଗ୍ରାମ। ତେଣୁ ଆମେ ବୁଝାବୁଝି କରିବାକୁ ପାଇଲୁ ଯେ ସେ ବ୍ରାଉନ ସୁଗାର ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ଆଣନ୍ତି ଏବଂ ତାଙ୍କୁ ଆମେ ଗିରଫ କଲୁ। ଦେଖନ୍ତୁ, ହାଡ଼ିଆ ବର୍ତ୍ତମାନ ଫେରାର ଅଛନ୍ତି। ହାଡ଼ିଆ ଯିଏ ଫେରାର ଅଛି, ଆସାମୀ ଯିଏ, ସିଏ ନିଜେ ଏଥିରେ ଇନଭଲ୍ଭ ନହୋଇ ଏ ପ୍ରମିଳା ପ୍ରଧାନ ଦ୍ୱାରା ହିଁ ବେପାର କରାଉଛି। ଆମର ଟାର୍ଗେଟ୍ ଥିଲା ହାଡ଼ିଆ, କିନ୍ତୁ ହାଡ଼ିଆ ବର୍ତ୍ତମାନ ନାହିଁ, ଫେରାର ଅଛି। ଏ ପ୍ରମିଳା ପ୍ରଧାନ ଯିଏ, ସେ ହାଡ଼ିଆର ସମ୍ପର୍କୀୟ ଏବଂ ଏହାରି ମାଧ୍ୟମରେ ହାଡ଼ିଆ ବେପାର କରୁଛି। ତେଣୁ ଆମେ ହାଡ଼ିଆକୁ ଖୋଜୁଛୁ ବର୍ତ୍ତମାନ, ସିଏ ବି ଆମ ଟାର୍ଗେଟ୍ରେ ଅଛି, ଆଉ ଖୁବ୍ ଶୀଘ୍ର ତା ଉପରେ ମଧ୍ୟ ଆକ୍ସନ୍ ନିଆହେବ। ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହୋଇଛନ୍ତି। ରୋଶନ, ପୁରା ସବିଶେଷ ତଥ୍ୟ କ'ଣ ଦେବାକୁ ଚାହିଁବେ? ଦେଖନ୍ତୁ, ଯେଉଁଭଳି ଭାବରେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଟାର୍ଗେଟ୍ରେ ହାଡ଼ିଆ ଥିଲା, ହାଡ଼ିଆ ଯିଏକି ପଳାଶୁଣ୍ଡର ମଦ ବେପାରୀ, ଚୋରା ମଦ ବେପାରୀ। ଅଧିକାଂଶ ସମୟରେ ଯଦି ଆମେ ଦେଖିବା ରାତି 10:30 ପରେ ଯେଉଁ ସମୟରେ କୌଣସି ଜାଗାରୁ ଆଉ ମଦ ମିଳେନି, ମଦ ଦୋକାନ ବନ୍ଦ ହେଇଯାଏ, ତାପରେ ହାଡ଼ିଆ ଚୋରା ମଦ ବେପାର କରିଥାଏ ଏବଂ ହାଡ଼ିଆକୁ ଟାର୍ଗେଟ୍ କରିଥିଲେ ଯେଉଁ ଅବକାରୀ ଟିମ୍ ରହିଛନ୍ତି ତାକୁ ଗିରଫ କରିବେ। କିନ୍ତୁ ଯାହା ସୂଚନା ମିଳିଛି ଯେ ହାଡ଼ିଆ ନିଜେ ବ୍ରାଉନ ସୁଗର ବେପାର ନକରି ଯେଉଁ ମହିଳା ଜଣକ ରହିଛନ୍ତି, 52 ବର୍ଷୀୟ ମହିଳା, ତାଙ୍କ ଜରିଆରେ ସେ ବ୍ରାଉନ ସୁଗର ବେପାର କରୁଥିଲା ଏବଂ ଏ ପୁରା ବ୍ରାଉନ ସୁଗର ରାକେଟ୍ ପୂର୍ବରୁ ମଧ୍ୟ ଆମେ ବହୁତ ଥର ଦେଖିଛେ ଯେ ଭୁବନେଶ୍ୱରରୁ ଯେତିକି ବ୍ରାଉନ ସୁଗର ଜବତ ହେଇଛି ସବୁ ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ଆସିଛି ଏବଂ ଏଠି ମଧ୍ୟ ଅବକାରୀ ବିଭାଗ ସ୍ପଷ୍ଟ କରିଛି ଯେ ଯୋଉ ବ୍ରାଉନ ସୁଗର ଜବତ ହେଇଛି ତାହା ଜଳେଶ୍ୱର ଅଞ୍ଚଳରୁ ଆସୁଥିଲା, ଜଳେଶ୍ୱରରୁ ଆଣି ଭୁବନେଶ୍ୱରରେ ତାର ବ୍ରାଉନ ସୁଗର ବେପାର କରାଯାଉଥିଲା। ତେଣୁ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ହଳଦୀପଳିଆ ବସ୍ତି କୁହନ୍ତୁ କିମ୍ବା ଅନ୍ୟାନ୍ୟ ବସ୍ତି କୁହନ୍ତୁ, ସେଠୁ ମଧ୍ୟ ମହିଳା ଗିରଫ ହେଇଛନ୍ତି ଏ ଯୋଉ ବ୍ରାଉନ ସୁଗର ବେପାର କରିବାରେ। ତେଣୁ କେଉଁଠି ନା କେଉଁଠି ବ୍ୟବସାୟରେ ସନ୍ଦେହ ସୃଷ୍ଟି ନ ହବ ସେଥିପାଇଁ ମହିଳାଙ୍କ ଜରିଆରେ ବ୍ୟବସାୟ କରାଯାଉଛନ୍ତି ଯେଉଁମାନେ ବ୍ରାଉନ ସୁଗର ମାଫିଆ ରହିଛନ୍ତି ଏବଂ ଏଠି ଅବକାରୀ ବିଭାଗ ଯୋଉ ଖବର ପାଇ ଘଟଣାସ୍ଥଳରେ ଚଢ଼ଉ କରିକି ମହିଳା ଜଣଙ୍କୁ ଗିରଫ କରିବା ସହିତ ପାଖାପାଖି 185 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। ଏହା ସହିତ ହାଡ଼ିଆ ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଯେ ମାଷ୍ଟର ମାଇଣ୍ଡ ଏ ବେପାର କରଉଛି, ସିଏ ବର୍ତ୍ତମାନ ଫେରାର ଅଛି, ତାକୁ ଖୋଜୁଛି ଅବକାରୀ ବିଭାଗ। ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ଯେ ଆମ ରୋଶନ ରଥ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ମାଧ୍ୟମରେ ଏବଂ ବ୍ରାଉନ ସୁଗାର ରାଜଧାନୀରେ ପୁଣି ଜବତ ହୋଇଥିବା ନେଇ ଅଧିକ ସୂଚନା ଦେଉଥିଲେ।